ତୁମେ ଡ୍ୟାନ୍ସ ଶିଖାଅ ଶୁଣିକି ମୋତେ ବହୁତ ହି ଖୁସି ଲାଗିଲା। ତୁମକୁ ଯାହା ବି ହେଲେ ମୋତେ ଗୋଟେ ଡ୍ୟାନ୍ସ ଶିଖିବାକୁ ପଡ଼ିବ ଆଜି ରାତିରେ। ବଟ୍ ତା ଆଗରୁ ତମେ ତମ ଡ୍ରେସ୍କୁ ଆଗ ୱାଶ୍ କରିଦିଅ। ହଁ ଚାଲ ମୋ ସାଙ୍ଗରେ ମୋ ରୁମ୍କୁ। ଆରେ କେଟି କେଟି କେଟି, ମୁଁ ମଜାକ କହୁଥିଲି। ଆୟୁଷ କାହିଁକି ଆମକୁ କୁଆଡ଼େ ଛାଡ଼ିଯିବେ କହିଲୁ? ତମେ ଉଠିଲ, ଉଠ। ନାଇଁ କେଟି, କେଟି କେଟି, ତୁ କ'ଣ କରୁଛୁ କହିଲୁ? ଛାଡ଼େ କେଟି, ମୁଁ କରିଦେବି, ଏତେ ଜିଦି କ'ଣ ପାଇଁ କରୁଛୁ? ଏମିତି କ'ଣ କେହି କରନ୍ତି? ନାଇଁ, ତମେ ବହୁତ କାମ କଲେଣି, ଏବେ ମୁଁ କରେ। କେଟି, ତୁ କାହିଁକି ଏତେ ଜିଦି କରୁଛୁ କହିଲୁ? ତମ ଝିଅ ନା, ଜିଦିଆ ତ ହେବି। ତାହେଲେ ତୁ ମୋ କଥା ଶୁଣିବୁନି ଏଇଆ ତ? ପିଲାଟି ଦିନୁ ତମ କଥା ଶୁଣି ଆସିଛି, ଆଜି କିନ୍ତୁ ନୁହଁ, ଆଜି ତମେ ମୋ କଥା ଶୁଣିବ। ଆଚ୍ଛା, ଏମିତି କି?